ଧର୍ମେନ୍ଦ୍ର ଯଦି ଏଠେଇ ଥିଆନ୍ତା ଆମେ ତାକୁ ସାହାଯ୍ୟ କରନ୍ତୁ। ଗୋଟେ ବଢ଼ିଆ ଟୋକାଟେ ଭଲ କାମ କରୁଛି ଭାଇ, ଯାହା କୁହ। ୟା ପୂର୍ବରୁ ଏତେ ମନ୍ତ୍ରୀ ଥିଲେ, ମୁଁ ଜଣେ ୱାର୍କର ହିସାବରେ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଉଛି। ତାଳଚେର ସାରଖାନା ଆଜି ସାର କାରଖାନା ଇନାଗୁରେସନ ହେବ ତାରି ନେତୃତ୍ୱରେ। ପାରାଦ୍ୱୀପ ବନ୍ଦରକୁ 3000 କୋଟି ଆଣିଛି ସେ, ତେଣୁ କାମ ସେ ଭଲ କରୁଛି। ଯିଏ ଭଲ କାମ କରିବ ଦଳ ମତ ଶେଷରେ ଆମେ ତାକୁ ସାହାଯ୍ୟ କରିବୁ। ବହୁତ ବଢ଼ିଆ କାମ କରୁଛି ସେ। କିଏ ଭୁବନେଶ୍ୱର ଠିଆ ହେଲେ ଆମେ ତାକୁ ସାହାଯ୍ୟ କରିବୁ।